ପ୍ରାଚୀନ ପରମ୍ପରା ତଥା ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ କଟକ ଜିଲ୍ଲା ସାଲେପୁରରେ ପାଳିତ ହେଉଛି ମୁନ୍ସି ମେଲଣ। ଏହି ପରିପ୍ରେକ୍ଷୀରେ ଦୋଳ ଦଶମୀ ଦିନଠାରୁ ମନ୍ଦିର ଏବଂ ଭାଗବତ ଗାଦିରୁ ଚଳନ୍ତି ପ୍ରତିମାମାନଙ୍କୁ ଗାଁ ପରିକ୍ରମା କରି ଶ୍ରଦ୍ଧାଳୁ ଭକ୍ତମାନେ ବିଭୁକୃପା ପାଇବା ସହିତ ପାଳନ କରନ୍ତି ଏହି ମୁନ୍ସି ମେଲଣ। ପ୍ରତିବର୍ଷ ପରି ଚଳିତ ବର୍ଷ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ମୁନ୍ସି ମେଲଣ। ଥାନା ଏସ୍ଆଇଓଙ୍କର ମୁଁ ମିସେସ୍ ଅଛେ ନୀଳମାଧବ ପଣ୍ଡାର। ଇଏ ତ ବହୁତ ଦିନର ଇଏ ମୁନ୍ସି ମେଲଣ, ଏକୁ ସବୁ ଏଇ ପୋଲିସ ଭାଇମାନେ ଏକୁ ଇଏ କରୁଛନ୍ତି, ଆଉ ଏଠି ଭଲ ଲାଗୁଛି। ଆମେ ତ ଆସିଛୁ ନୂଆ ଲୋକ ଏଥର, ଆଉ ଆମେ ଏଥିରେ ଭଲ ଶାନ୍ତି ଶୃଙ୍ଖଳାରେ ଇଏ ହେଉଛି। ଏଇ ମେଲଣଟି ହେଉଛି ମୁନ୍ସି ମେଲଣ, ଇଏ ସାଧାରଣ ଜନତା ଆଉ ପୋଲିସ ଭିତରେ ଏଇ ମେଲଣଟି ବହୁତ ଦିନର ମେଲଣ। ଏକୁ ଖୁସି ଲାଗୁଛି ଦେଖିଲା ବେଳକୁ, ଆଉ ବହୁତ ଲୋକ ବହୁତ ଶାନ୍ତି ଶୃଙ୍ଖଳାରେ ଏ ମେଲଣଟି ସଜାଉଛି। ଏହି ମେଲଣ ହୋଲି ଦିନ ସନ୍ଧ୍ୟାରୁ ଆରମ୍ଭ ହୋଇ ହୋଲି ପରଦିନ ସକାଳୁ ସମାପ୍ତ ହୋଇଥାଏ। ମେଲଣ ଦେଖିବାକୁ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ଜନସମାଗମ ହୋଇଥିଲା। ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ତଥା ଭାଇଚାରା ସୃଷ୍ଟି କରିବା ପାଇଁ ଏହି ମେଲଣର ଉଦ୍ଦେଶ୍ୟ ବୋଲି କମିଟିର ସଭାପତି କହିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆମେ ଲକ୍ଷ୍ମୀନାରାୟଣର ପୂଜକ, ଆମର ଏଠିକାର ଲକ୍ଷ୍ମୀନାରାୟଣ ହେଉଛନ୍ତି ଧାନପତି ଗାଦି ବିମାନ। ଏଠି ବହୁ ପୁରାତନ ଅମଳରୁ ଆମର ଏ ମେଲଣରେ ଆସିଛି, ହାରାହାରି ଆମର 100 ବର୍ଷ ପାଖାପାଖି ହେଇଯିବ ମେଲଣ। ଏହି ମେଲଣ ଆମର ମୁନିଷି ମେଲଣ ନାମରେ ପ୍ରସିଦ୍ଧ। ଏହି ମେଲଣକୁ ଆମର ମୁନିଷି ବିଜୟରେ ଆମର ପୋଲିସ ଭାଇମାନଙ୍କ ଦ୍ୱାରା ମେଲଣ ହୋଇଥାଏ। ପୋଲିସମାନେ ଆଉ ଲୋକମାନଙ୍କ ଦ୍ୱାରା ଭାଇଚାରା ରଖିବା ପାଇଁ ମେଲଣ ଅନୁଷ୍ଠିତ ହୋଇଥିଲା ବହୁ ପୁରାତନରୁ। ଆମର ଏହି ସେବା ଚାଲିଅଛି ଆମ ଲକ୍ଷ୍ମୀନାରାୟଣ ମନ୍ଦିରରେ, ଆମର ଜେଜଙ୍କ ଅମଳରୁ। ଜେଜ ବି କରୁଥିଲେ, ବାପା କରୁଥିଲେ, ତାପରେ ମୁଁ ବି କରୁଛି। ମୋ ନାଁ ହେଉଛି ରାମଚନ୍ଦ୍ର ଜେନା, ମୁଁ ଏ ମଣ୍ଡପର ସଭାପତି ଅଛି। ମେଲଣ ହେଲାଣି 1926 ମସିହାରୁ। ସୀତାକାନ୍ତ ପଟ୍ଟନାୟକ ଯିଏ ମୁନ୍ସି ଥିଲେ, ସେ ମୁନ୍ସି ମେଲଣ କରିକି ଯାଇଛନ୍ତି। ସେତେବେଳେ ଯିଏ ଥାନାର ଇନଚାର୍ଜ ରହୁଥିଲେ ତାଙ୍କୁ ମୁନ୍ସି କହୁଥିଲେ, ତେଣୁକରି ଏ ତାଙ୍କରି ନାଁ ଅନୁସାରେ ମୁନ୍ସି ମେଲଣ ହେଇଛି। ମେଲଣର ଉଦ୍ଦେଶ୍ୟ ହେଉଛି ଭାଇଚାରା ସମ୍ପର୍କ ସବୁଠାରୁ ବଡ଼ ଜିନିଷ। ତାପରେ ଆମର ଏ ମେଲଣରେ ପୋଲିସ ଆଉ ଆମର ସୁସମ୍ପର୍କ ବଜାୟ ରହିଛି। ଯେଉଁ ଆମକୁ ସାହାଯ୍ୟ କରୁଛନ୍ତି ଆମେ ତାଙ୍କୁ ସାହାଯ୍ୟ କରୁଛୁ। 15 ଖଣ୍ଡ ବିମାନ ଆସନ୍ତି। ଗୋଟେ ଜିନିଷ ହେଉଛି ଆମର ଚନ୍ଦ୍ରଦେବୀପୁର ଲୁଣହାରୁ ରହୁଛି 5 ଖଣ୍ଡ ବିମାନ, ମାଛୁଆତିର ଖଣ୍ଡେ ବିମାନ, ଇଏ ନଈଗୁଆଁର ହେଉଛି 4 ଖଣ୍ଡ ବିମାନ, ବୋଇଲର ହେଉଛି 4 ଖଣ୍ଡ ବିମାନ, ଗୋପୀନାଥପୁରର ହେଉଛି ଖଣ୍ଡେ ବିମାନ। ହେଉଛି ଆମର ଯେ ଦୁର୍ଗା ମଣ୍ଡପ ଅଛି, ସେ ମଣ୍ଡପର ଯେଉଁ କମିଟି ଅଛି, ସେ କମିଟି ଆର ସମସ୍ତ ମାନେ ମଣ୍ଡପ ମେଲଣର ଇଏ ଠାକୁରଙ୍କର ସମସ୍ତ ଖର୍ଚ୍ଚ ବର୍ଚ୍ଚ ସେଇ ବହନ କରନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।